आपण माने देखि परतुबे सतिया बाजार रे सतिया बाजार निकट रे अल्प वर्षा रे कृत्रिम बन्या अल्प वर्षा रे कृत्रिम बन्या एटा आपण सीधा सळक देखि परतुबे एवं किछि लोकंकर प्रतिक्रिया मध्य आधे सुनिया को बाउतिबे एवं एटा ए सब जिनिस को उपरिष्ट महल रे दिया गले सीधा से माने कोनोसी कार्यनिष्ठान ग्रहण करना बोली तांकर अभिजोग सीधा सळक आसुअछि ए विषय रे कि प्रकार कार्यानुष्ठान ग्रहण करा जाउछि ताहा देखिया को बाकी रहिला। चंद्रशेखर प्रहराज, स्टेट न्यूज, ओडिया। मु गच्छा सर मैसर गच्छा आय आं घर बाहर मत पानी रे बहुत बहुत सुरक्षित चलुचु कि परिस्थिति बहुत आम गोटे गाँव ये बाहर मत पानी आम टे वर्षा हाला तो पानी बोझ हो जाए ଏଟା କାହାକୁ ଆପଣ ଜଣାଇଛନ୍ତି କି ଏ ଖବର ବିଷୟରେ? ଆମେ ଆମର ପଞ୍ଚାୟତରେ ସରପଞ୍ଚକୁ କହୁଛୁ, ସରପଞ୍ଚ ଏସବୁ କିଛି ଷ୍ଟେପ୍ ନେଉନାହାନ୍ତି କି ବୁଝୁନାହାନ୍ତି। ଆଉ ଜଣେ ଏକ୍ସ ସର୍ଭିସମ୍ୟାନ୍, ଜେସିଓ, ଜୁନିୟର କମିଶନ ଅଫିସର ଆଉ ସିନିୟର ସିଟିଜେନ୍। ଆଚ୍ଛା, ଏଇ ଯେଉଁ ଆମର ସାମ୍ନାଟା ଗୋଟେ ପୁରୁଣା ଇଏ ଥିଲା, ସେ ଡକ୍ଟର ସୁଭାଷ ନନ୍ଦ ସାମ୍ନା ଦେଇକି ଏଇଟା ଅନାବାଦୀ ଉପରଟା ଦେଇକି ଡ୍ରେନ୍ଟା ଥିଲା, ସେ ଯେଉଁ ଘର ଗୁଡ଼ା ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରି ସେ ପୋଲଟାକୁ ବନ୍ଦ କରିଦେଲେ, ତା'ପରେ ସେଇମାନେ ଗୋଟା ଡ୍ରେନ୍ ବନେଇଲେ ରାସ୍ତା ଉପରେ। ସେ ଡ୍ରେନ୍ଟା ମୁଁ କ'ଣ ଦେଖେଇଲି, ସେଇଟା ଉଚ୍ଚା ଏମିତି କରିଦେଲେ ଯେମିତି ପାଣି ଗୁଡ଼ା ମୋ ଘର ଭିତରେ ପଶୁ। ହଁ, ସେଇ ଅବସ୍ଥା ହେଉଛି, ପାଣି ଗୁଡ଼ା ଯାଉନି କୁଆଡ଼େ, ଡ୍ରେନ୍ ଆଉଟ୍ ହେବାକୁ କୁଆଡ଼େ ସୁବିଧା ନାହିଁ। ଆପଣ ଏ ବିଷୟରେ କାହାକୁ ଅବଗତ କରାଇଛନ୍ତି? ଆଜ୍ଞା, ଟାଇମ୍ ଟୁ ଟାଇମ୍ ମୁଁ କଲେକ୍ଟରକୁ ଲେଖେଇଥିଲି, କଲେକ୍ଟର ସେଠୁ ଗୋଟେ ଆପଣଙ୍କ ଲୋକାଲ ସରପଞ୍ଚ ସରପଞ୍ଚ କୁ ଜଣାଇଛୁ, ନହେଲେ ବେହେରାକୁ ପ୍ଲସ୍ ତୁମର ଚେୟାରମ୍ୟାନ୍ ଆମର ଭାଗ୍ୟତମିକି ଚଳିଛି, ସେଆର ଷ୍ଟେପ୍ କିଛି ନେଉନାହାନ୍ତି, କହିଲେ ତୁମର ହେଇପାରିବନି, ହେବନି, ଏମିତି କହିକି ଚାଲିଛନ୍ତି। ପୁଣି ଏବେ କ'ଣ କହୁଛନ୍ତି, ଏତେ ଦେଖିବା କରିବା, ଏମିତି ଧୋକା ଦେଇ ଚାଲିଛନ୍ତି 5-10 ବର୍ଷ ହେଲାଣି।